ଦୁଷ୍କର୍ମ ଅଭିଯୋଗରେ ନିର୍ଦ୍ଦେଶକ ସନୋଜ ମିଶ୍ର ଗିରଫ। ମୋନାଲିସାଙ୍କୁ ଦେଇଥିଲେ ଫିଲ୍ମ ଅଫର। ମହାକୁମ୍ଭ ମେଳାରେ ଭାଇରାଲ ଗାର୍ଲ ଭାବରେ ପରିଚିତ ମୋନାଲିସାଙ୍କୁ ଫିଲ୍ମ ଅଫର ଦେଇଥିବା ନିର୍ଦ୍ଦେଶକ ସନୋଜ ମିଶ୍ରଙ୍କୁ ଏକ ଦୁଷ୍କର୍ମ ମାମଲାରେ ଦିଲ୍ଲୀ ପୋଲିସ ଗିରଫ କରିଛି। ଦିଲ୍ଲୀ ହାଇକୋର୍ଟ ତାଙ୍କୁ ଆଗୁଆ ଜାମିନ ଆବେଦନ ଖାରଜ କରିବା ପରେ ଏହି ଗିରଫଦାରୀ ହୋଇଥିବା ଜଣାପଡ଼ିଛି। ଅଭିଯୋଗ ମୁତାବକ ହିରୋଇନ୍ ହେବାକୁ ଲକ୍ଷ୍ୟ ରଖିଥିବା ଜଣେ ଗ୍ରାମୀଣ ଅଞ୍ଚଳର ଯୁବତୀଙ୍କ ସହ ସନୋଜ ବହୁବାର ଦୁଷ୍କର୍ମ କରିଥିଲେ। ପରେ ଯୁବତୀଙ୍କୁ ଭିଡିଓ ଭାଇରାଲ ପାଇଁ ଧମକ ମଧ୍ୟ ଦେଇଥିଲେ। ପରବର୍ତ୍ତୀ ଖବର ପିପିଲିରେ 7 ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ ଅଭିଯୋଗରେ ସମ୍ପର୍କୀୟ ପିଉସା ଗିରଫ। ଜଣେ 7 ବର୍ଷୀୟ ଶିଶୁ କନ୍ୟାକୁ ଦୁଷ୍କର୍ମ ଅଭିଯୋଗରେ ପିପିଲି ପୋଲିସ 52 ବର୍ଷୀୟ ସମ୍ପର୍କୀୟ ପିଉସାକୁ ଗିରଫ କରିଛି। ପୁରୀର ସ୍ୱତନ୍ତ୍ର ପକ୍ସୋ କୋର୍ଟକୁ ଚାଲାଣ କରିଛି। ଅଭିଯୋଗ ମୁତାବକ ଗତ 30 ତାରିଖରେ ନାବାଳିକା ଜଣକ ହାତ ଧୋଇବାକୁ ନଳକୂପ ପାଖକୁ ଯାଇଥିଲା ବେଳେ ଅଭିଯୁକ୍ତ ତାଙ୍କୁ ସେଠାକୁ ନେଇ ନିଜ ଘରକୁ ଉଠାଇ ନେଇ ଦୁଷ୍କର୍ମ କରିଥିଲା। ପରେ ପୀଡ଼ିତାର ମା ଏନେଇ ପିପିଲି ଥାନାରେ ଲିଖିତ ଅଭିଯୋଗ କରିବା ପରେ ଏକ ମାମଲା ରୁଜୁ କରିବା ପରେ ତାଙ୍କୁ ଗିରଫ କରାଯାଇଛି। ପରବର୍ତ୍ତୀ ଖବର ବିହାରରେ 17 ବର୍ଷୀୟ ନାବାଳକଙ୍କୁ ଦୁଷ୍କର୍ମ କଲେ ଜଣେ ପୋଲିସ କର୍ମୀ। ବିହାରର ବେଗୁସରାଇରେ ଜଣେ 17 ବର୍ଷୀୟ ନାବାଳକଙ୍କ ସହିତ ଅଶ୍ଳୀଳ ଆଚରଣ ଓ ଦୁଷ୍କର୍ମ କରିବା ଅଭିଯୋଗରେ ଅରବିନ୍ଦ ଶୁକ୍ଲା ନାମକ ଜଣେ ପୋଲିସ କର୍ମୀଙ୍କୁ ହେଫାଜତକୁ ନିଆଯାଇଛି। ନାବାଳକର ବାପାଙ୍କୁ ଏକ ମାମଲାରେ ଜେଲ୍ ପଠାଇଥିଲା ଓ ଅଭିଯୁକ୍ତ ଏହି ମାମଲାରେ ତାଙ୍କୁ ସହାୟତା ଦେବାର ପ୍ରତିଶ୍ରୁତି ଦେଇ ତାଙ୍କୁ ନିଜ ଭଡ଼ା ଘରକୁ ଡାକିଥିଲା। ତେବେ ପୀଡ଼ିତଙ୍କ ଡାକ୍ତରମାଇନା କରାଯାଇଥିବା ଜଣାପଡ଼ିଛି। ସେପଟେ ଉକ୍ତ ପୋଲିସ କର୍ମୀଙ୍କୁ ନିଲମ୍ବିତ କରାଯାଇଥିବା ନେଇ ଏସ୍ପି ସୂଚନା ଦେଇଛନ୍ତି।